ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ଉଭୟ ଏନ୍ଡିଏ ଓ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିବା ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀ ଦଳର ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଗୋପାଳ କୃଷ୍ଣ ଗାନ୍ଧି। ଆସନ୍ତା ଅଗଷ୍ଟ 5 ତାରିଖରେ ଭାରତର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ଏନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଆସନ୍ତା ଅଗଷ୍ଟ 19 ତାରିଖରେ ବର୍ତ୍ତମାନର ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଜିଏସ୍ଟି କାଉନସିଲ୍ ପକ୍ଷରୁ ସିଗାରେଟ୍ ଉପରେ ଅଧିକ ସେସ୍ ଲାଗୁ କରାଯାଇଛି। ସିଗାରେଟ୍ ଉପରେ ସର୍ବାଧିକ 28% ଟ୍ୟାକ୍ସ ଥିବାବେଳେ ଆଜି ପୁଣି ଅଧିକ 5% ସେସ୍ ବଢ଼ାଯାଇଛି। ସିଗାରେଟ୍ ତିଆରି ନେଇ ଉତ୍ପାଦନକାରୀମାନେ କ୍ଷତି ସହିବାରୁ ଏହାକୁ ଟାଳିବା ପାଇଁ ଉପରୋକ୍ତ ନିଷ୍ପତ୍ତି ନିଆଯାଇଛି। 485-792 ସିଗାରେଟ୍ କାଠି ମଧ୍ୟରେ ଏହି ସେସ୍ ଲାଗୁ ହେବ। ତେବେ ଏଥିରେ ବି ପ୍ରକାର ଭେଦ ରହିଛି। ସିଗାରେଟ୍ରେ 65 ମିଲିମିଟର ଅର୍ଥାତ୍ 6.5 ସେମିଠାରୁ ଅଧିକ ହୋଇନଥିବ। ତେବେ ନୂଆ ସେସ୍ ପାଇଁ ସରକାର ଅଧିକ 5,000 କୋଟି ଟଙ୍କା ରାଜସ୍ୱ ପାଇବେ ବୋଲି ଆକଳନ ହୋଇଛି। ସବୁ ଦିଗରୁ ମଜବୁତ ହେଉଛି ଭାରତୀୟ ସେନା। ଚୀନ ଓ ପାକିସ୍ତାନ ସହ ସବୁବେଳେ ତିକ୍ତତା ଲାଗି ରହୁଥିବାରୁ ଯୁଦ୍ଧର ସମ୍ଭାବନା ଦେଖାଦେଉଛି। ତେଣୁ ହଠାତ୍ ଯୁଦ୍ଧ ପରିସ୍ଥିତିକୁ ସାମ୍ନା କରିବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେନାକୁ ମଜବୁତ କରିବା ଓ ସୁରକ୍ଷା ଦେବା ପାଇଁ ବିଭିନ୍ନ ଦେଶରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣାଯାଉଛି। ଏବେ ଏହି ସୁରକ୍ଷା ଦିଗରେ ଆଉ ପାଦେ ଆଗେଇଛନ୍ତି ଭାରତ ସରକାର। ସେନା ପାଇଁ କିଣା ହୋଇଛି ଟାଣୁଆ ବାଲିଷ୍ଟିକ୍ ହେଲମେଟ୍। ଶତ୍ରୁ ପକ୍ଷର ଗୁଳି ବି ଭେଦ କରିପାରିବ ନାହିଁ ଏହି ହେଲମେଟ୍କୁ। ଯଦି 20 ମିଟର ଦୂରରୁ 9mm ଗୁଳି ମରାଯାଏ ତଥାପି ଗୁଳି ଏହି ହେଲମେଟ୍ ଭେଦ କରିପାରିବ ନାହିଁ। ପୁରୁଣା 500 ଏବଂ 1,000 ଟଙ୍କିଆ ନୋଟ୍ ବଦଳ ପାଇଁ ଆଉ ଅଧିକ ସମୟ ଦେଇ ହେବ ନାହିଁ। ଏପରି ହେଲେ ବିମୁଦ୍ରାକରଣ ଏକ ଅର୍ଥହୀନ ପ୍ରସଙ୍ଗ ହୋଇଯିବ। ସେହିପରି କଳା ଟଙ୍କା ଉପରେ ରୋକ୍ ନେଇ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ତାହା ମଧ୍ୟ ଫଳପ୍ରଦ ହେବ ନାହିଁ। ଏମିତି କିଛି ମତ ଦେଇଛନ୍ତି କେନ୍ଦ୍ର ସରକାର। ପୁରୁଣା ନୋଟ୍ ବଦଳାଇବା ସଂକ୍ରାନ୍ତରେ ଲୋକଙ୍କୁ ଆଉ ଗୋଟିଏ ସୁଯୋଗ ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଥିଲେ। ଏଥିସହ ଏ ସଂକ୍ରାନ୍ତରେ ଜବାବ ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି କେନ୍ଦ୍ର ସରକାର ତାଙ୍କ ମତ କୋର୍ଟ ନିକଟରେ ରଖିଥିଲେ। ସୂଚନା ଅନୁସାରେ ପୁରୁଣା ନୋଟ୍ ବଦଳାଇ ନଥିବା କିଛି ଲୋକ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଆବେଦନରେ ଟଙ୍କା ଜମା କରିବାକୁ ଅଧିକ ସମୟ ମାଗିଥିଲେ। ଏନେଇ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଥିଲେ। ପାରାଦୀପ ପିକୋ ଛକ ନିକଟରେ ଦୁର୍ଘଟଣା। ଏକ ବାଇକ୍ ସହ 407 ଟ୍ରକ୍ର ଦୁର୍ଘଟଣା ଫଳରେ ବାଇକ୍ ଚାଳକର ମୃତ୍ୟୁ ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି। ତେବେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ଖୋଦ୍ ଆଇଏଏସ୍ ଉପସ୍ଥିତ ରହିବା ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପରାଜୟର ମଧୁର ପ୍ରତିଶୋଧକୁ ଦକ୍ଷିଣ ଆଫ୍ରିକା 340 ରନ୍ର ବୃହତ୍ ବ୍ୟବଧାନ ବିଜୟରେ ନେଇଛି। ସୋମବାର ଇଂଲଣ୍ଡକୁ ଦ୍ୱିତୀୟ ପାଳିରେ ମାତ୍ର 133 ରନ୍ରେ ଅଲ୍ ଆଉଟ୍ କରିଦେଇ 4 ମ୍ୟାଚ୍ ଶୃଙ୍ଖଳାକୁ ଦକ୍ଷିଣ ଆଫ୍ରିକା 1-1 ସ୍ତରକୁ ମଧ୍ୟ ନେଇ ଆସିଛି।